तेरो दया करी मोबाइल बंद कर दो तू लाइव में मजा नहीं होती है ना हाँ अलग भाई मैंने पढ़ लिया भोली मैंने पढ़ लिया आई में दी हजार और पंद्रह रुपए जो छुआ जाना मूवी नेंद्री कुतरी टिकट करके होटल जो हाँ मैं छुआ का बता कहीं ना हँसा भाई दी हजार और पंद्रह रुपए जो छुआ जाना मूवी नेंद्री राना बुके कर लो बड़ा छुआ मौत ना के बड़ा कंप्यूटर उठे उठे जाना मूवी बापो माँ मोबाइल खड़े खड़े धोच दी मिसी कॉलर डायरेक्ट को एटी का व्हाट्सएप टिकट तूने फेसबुक टिकट तूने अभी जो जियो इंस्टाग्राम की यदि छाड़ी आपने आम बड़ मोबाइल कथा जानी ना कि एवं कार पा जो नुआ नुआ स्कूल जा प्रथम द्वितीय तृतीय बध प्रवेश एल के जी के जी वन गोटे के जी भी जो है गोटे मोबाइल दब ना अंत बुजुड़ी छड़ा ये छुआ काटे अधिकांश बापा माँ पिला को मोबाइल दे कहते हैं बापा देखे कौन इंटरनेट सागे सागे हूँ ना टीवी गोटे इंटरेस्टिंग टीवी गोटे गोटे जिनस आडभर्टाइज दूसरी आप जानते जो छुआ देखा कथ नुह ଏଗୁଡ଼ା ବଡ଼ ବଡ଼ ଜିନିଷ ମୁଁ ତାର ନାଁ କହୁନି ଆପଣମାନେ ବୁଝିପାରିବେ ହେଲେ ସାପ ଫାପ ସାପ ମୁଁ କହୁନି ଯଦି ସେଇ ଆଡ଼ଭର୍ଟାଇଜ ଦେଲା ବେଳେ ଖରାପ କଥା ଭାଇ ହଉଛି ଯଦି ସେଇ ଆଡ଼ଭର୍ଟାଇଜ ଦେଲା ବେଳେ ଯଦି ଛୁଆଟେ ବସିବ ବାପା ମା ଠାକୁର ଗୋଟା ଦୂରେ ନ ଦେଖୁ ନ ଦେଖୁ ବାଦଲା ସରିଯା ଏଇସବୁ ସେ ଛୁଆ କହିବ ମା ଏଇଟା କର ବାପା ମାଙ୍କର ବିପି ବଢିବ ତ ମାଷ୍ଟର ପାଠ ଦେଇଦେବେ ଆମେ ଭାବୁଛେ ପିଲା କିଛି ସବୁ ଜାଣିଲେ ଏମାନଙ୍କ କଥା କହିବି ତେର ଦିନ ଘଣ୍ଟେ କହିବି ଟୋକାଙ୍କ କଥା କହିବି ହାତ ଦେଖିଲ ସବୁ ଟୋକା ଟୋକା ଆଉ ଜଣେ ରାଣ ପକେଇ କହିବେ ଯୋଉ ଟୋକା ହାତ ଟେକିଲେ ଗୋଟେ ମଣିଷ ଅବସ୍ଥାରେ ଅଛନ୍ତି ଏଗୁଡା ମୁଁ ଜନତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା ଏ ଟୋକାଙ୍କ ଉପରେ ଚାରିଟା ସିନେମା ମୁଁ କଲିଣି ରାଣ ସବୁ ଗୁଡା ହିଟ୍ ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା ମନେ ଅଛି ଏ ଭାଇ ଫାଷ୍ଟ ମୁଁ ଭାବିଥିଲି ଦେବି ମାଷ୍ଟର ଘର ଛୁଆ ତାପରେ ମୁଁ କହିଲି ନା ଛୁଆ କହିବି ଏତେ ମୁଁ କହିଲି ଗୋଟେ ବାଳୁଙ୍ଗା ଟୋକା ଡୋରିକି ଦେଇଥିଲି କାଳେ ଟୋକା ଲାଗିବେ ବିଶ୍ୱାସ କରିବୁ ଯଦି ମନ୍ଦିର ପ୍ରତିଷ୍ଠା କଲେ ବିଶ୍ୱଶାନ୍ତି ମହାଯଜ୍ଞ ହେଲା ଏ ଟୋକା ବାଳୁଙ୍ଗା ଶିବ ମନ୍ତ୍ର ମନ୍ତ୍ର ବେଶୀ ବଜେଇବେ ମୁଁ କହିଲି ଏ ଟୋକା ନଉଛନ୍ତି ଆଉ କଣ ଶୁଣିଲେ ଟିକେ ସେ ବାଳୁଙ୍ଗା ଟୋକା ମନ୍ତ୍ର କହିଦେବା କହିଦେବା ଏଫ ମେଜର ଆଗ ପଚାରିବି ତ ହଁ ମୁଁ କଣ ଜାଣିନି ଆମେ ଯଦି ନାକ ନପୁରେଇବୁ ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚିନ୍ତା ହେଲେ ଆମେ ଦା ପରି ପୁରା ସ୍ୱେଇ ସିଧା ନୁହେଁ ଜମାରୁ ଟଙ୍କା ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା ବିଛା ଦିନ ଦୃଶ୍ୟ ଭାଇ ଟଙ୍କ କର୍ମ କାଣ୍ଡେ ଇଏ ବାଳୁଙ୍ଗା ବାଳୁଙ୍ଗା ଟୋକା ସରିଗଲା ଖାଇଲା ଛୁଆ ରକମ ମୁହଁ ନା ଗଲା ମୁଁ ଟୋକା କରିବାକୁ ସିନେମା ହିଟ୍ ତାପରେ କହିଲି କଣ କରିବା ଦେବି ରଙ୍ଗିଲା ଟୋକା ଦେଖିଛନ୍ତି ରଙ୍ଗିଲା ଟୋକା ଓଡ଼ିଆ ସିନେମାରେ ଯିଏ ତିରିଶ ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ସିଏ ସେ ଫିଲ୍ମରେ ଭିଲିଆନ ରଙ୍ଗିଲା ଟୋକାରେ ହିରୋ କିଏ ମୁଁ ସାଇତରା ପପୁ ତା ସିନେମା ସୁପର ଡୁପର ହିଟ୍ ମୁଁ କହିଲି ନା ଟୋକାଙ୍କୁ ଦରକାର ଆଉ ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା ତାପରେ ଦେଇ କ'ଣ କରିବି ମୁଁ ଫାଷ୍ଟ ତାପରେ ଭାବିଲି ଦେଇକି ଅଭଦ୍ର ଟୋକା ମୁଁ ନା ଶୋଧିଦେବି ଗାଳି ହୁଏନା ଏଇଟା ବେଶୀ ହେଇଯିବ ତାପରେ କହିଲି ଷଣ୍ଢ ଟୋକା ଆମେ ତ ଟୋକା ଷଣ୍ଢ ମାର୍କା ଦେଖିଛନ୍ତି ଇଏ ଭାଇ ସେଇଥିରେ ଗୋଟେ ଜାଗାରେ କଥା କହୁ ମୋ ପାଟରେ ବାହାରିଲା କଣ କଥା ସିଏ ଏତିକି କହିଦେଲି ତିନିଶହ ଏକାବନ ମାଡ଼ ଖାଇଛନ୍ତି ଛଅଶହ ଏକସ୍ତରୀ ଥାନା କେସ୍ କଣ କଲା ସିଏ ସାର୍ ଯେମିତି ଭାଷା କହିଦେଲେ ଖରାପ କଥାରେ କହିଦେଲେ ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ ଶୁଣିଲେ ଭାଉଜମାନେ ଜାଣିଥିଲେ ନଡ଼ିଆ ତେଲ ଶୀତ ଦିନେ ବସିଯାଏ ଏବେ ନଡ଼ିଆ ତେଲ ବସିଯାଏନି ମୁଁ ଗୋଟେ ନଡ଼ିଆ ତେଲ କହିଲି ତା ଡିସେମ୍ବର ଜାନୁଆରୀ ମାସରେ ବି ହିଟ୍ ଟିକେ ଗାଇବି କି ଆଜି ପର୍ଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ମଧ୍ୟ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାକୁ ଅବଗତ ନୟନରେ ଚାହିଁ ରହିଛନ୍ତି ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପର୍ଶୁରାମଙ୍କର ଜନନୀ ତ୍ରସ୍ତ ହିଁ କହୁଛନ୍ତି ସେ ଏଇଟା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଦେଖିଲେ ହସି କହିଲେ ଚାଳ ଭେଣ୍ଡି କହିଲେ ନାଳ ଗ୍ରାଉଣ୍ଡ ଫ୍ଲୋର କହିଲେ ତ ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପରେ କଣ ଲେଖିଲେ ଶିଲ କାଇ ରହିବୁ ଗାଧେଇ
Yeah.